पात्रमुंडा पनतुर्का मंदिर प्रांगण में ओडिशा कर्मजीवी सांबादिक संघ नवरंगपुर शाखार पंथ मिलन कार्यक्रम अनुष्ठित। नवरंगपुर जिला नवरंगपुर ब्लॉक पात्रमुंडा निकटस्थ मुख्य रास्ता पार्श्वरे थिबा मां बनदुर्गा मंदिर प्रांगण में आज ओडिशा कर्मजीवी सांबादिक संघ नवरंगपुर शाखार समस्त कार्यरत सांबादिक मानंकु नै एक बंधु मिलन कार्यक्रम अनुष्ठित होईछि। आयोजित उक्त कार्यक्रम में मुख्य अतिथि भाव संघर परामर्शदाता तथा मार्गदर्शक आईनजीवी श्री राजुद्दीन अहमद जोगदी बेले संघर राज्य कार्यकारिणी सदस्य बार्थ हरिजन नवरंगपुर जिला संघर सभापति शेखर खुरा उपसभापति हिमांशु शेखर पाख जिला संपादक अशोक साहू लालू करकरा गुरुप्रसाद पंडा कृपानिधि राउत संजीव खुरा लक्ष्मीचंद्र टाकरी समेत जिलार प्रत्येक ब्लक्र ब्लॉक सभापति सेक्रेटरी कोषाध्यक्ष संघर अन्यान्य सांबादिक माने उपस्थित रही। सम्मानित अतिथि श्री सिराजुद्दीन अहमद सांबादिक और सांबादिकता उपरे उपस्थित सांबादिक मानंकु संक्षिप्त रे परामर्श प्रदान करितिबा बेले संघर वरिष्ठ सांबादिक माने निज निज अभिज्ञता उपस्थापना करिबा सह निरपेक्ष और निर्भीक भाव सांबादिकता करिबाकु कनिष्ठ सांबादिक मानंकु परामर्श देथिले। नवरंगपुर घासीराम हरिजन रिपोर्ट एकेन न्यूज। सर बहुत सुंदर आपण क्वेश्चन करछंती एटा जानिबा दरकार आ नवरंगपुर जिल्ला रो प्रत्येक संगठन अछि विभिन्न संगठन अछि से भीतर मध्य सामाजिक जो सांबादिक संगठन मध्य अछि एटा गोटे नवरंगपुर जिल्ला रो गोटे बृहत संगठन जोटा कि OUWJ एटा ट्रेड यूनियन रे आमे माने ट्रेड यूनियन रे एटा रजिस्ट्रेशन हेछि आ आमे देखिलु ये जो नवरंगपुर शहर में आम देखल विभिन्न पल्ली दिल्ली पर्त पहुँचापी पल्लीर जो सांबादिक बंधु मैंने जन्म होटाप आम OUWJ भारी खुश आई जिनस ही आम OUWJ आम खोजुचु अनुसंधान मध्य करुचु कि विभिन्न जिले में आम पल्ली दिल्ली पहुँचापी जो मैंने इच्छुक बा उत्साह एवं OUWJ रो जो सांबादिक बोली निजे गर्वित ତାଙ୍କୁ ମନକୁ ଆମେ ପ୍ରୋତ୍ସାହନ ଦେଉଛୁ ଆଉ ସ୍ୱାଗତ ମଧ୍ୟ କରୁଛୁ। OUWJ ସାମ୍ବାଦିକ ଭାଇଙ୍କୁ ପ୍ରେରଣା ଦେବା ସହ ଆମେ ସମସ୍ତ ସାମ୍ବାଦିକକୁ ଆମେ ପ୍ରେରଣା ଦେଉଛୁ କି ତମେ ପ୍ରେମ ଆଦର ସ୍ନେହ ଶ୍ରଦ୍ଧା ଭାଇଚାରା ସହ ଯଦି କରିବୁ ତାହେଲେ ନିଶ୍ଚୟ ଯେକୌଣସି ସଂଗଠନ ମଧ୍ୟ ଆଗକୁ ଯିବ। ଏଇଟା ହଉଛି ଦେଖନ୍ତୁ ଆଜି ଆମର ଓଡ଼ିଶା କର୍ମଜୀବୀ ସାମ୍ବାଦିକ ତରଫରୁ ନବରଙ୍ଗପୁର ଜିଲ୍ଲାରେ ଯେତିକି ଆମର ସାମ୍ବାଦିକମାନେ ଭାଇମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ନେଇକରି ଆଜି ଗୋଟେ ଏକ ବନ୍ଧୁ ମିଳନ ଆମର କରାଯାଇଥିଲା ଏବଂ ଏହି ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମମାନଙ୍କର ଭିତରେ ରହିଥିବାର ଆଦାନ ପ୍ରଦାନକୁ ଆମେ ପ୍ରକାଶ କରିବା ଏବଂ ନବରଙ୍ଗପୁର ଜିଲ୍ଲାରେ ଯେପରିକି କାର୍ଯ୍ୟକାରୀ ହେଇପାରିବ ଉତ୍ତମ ଭାବରେ ଦରିଦ୍ର ନିଷ୍ପେଷିତ ନିରୀହ ଲୋକମାନଙ୍କର ଯେପରି ସେମାନଙ୍କର ଅଧିକାରକୁ ସେମାନେ ଯେପରି ସାବ୍ୟସ୍ତ କରିପାରିବେ ନିର୍ଭୀକରେ ଆମେମାନେ ଯେପରିକି ଖବର ପ୍ରସାରଣ କରିପାରିବା ସେହି ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ ଏବଂ ବିଶେଷ ଭାବରେ ଆମମାନଙ୍କର ଯେଉଁ ପଞ୍ଚାୟତ ଲେଭେଲ୍ରେ ହେଉ କିମ୍ବା ବ୍ଲକ୍ ଲେଭେଲ୍ରେ ହେଉ ସରକାରଙ୍କର ଯେଉଁ ଯୋଜନା ଯାଉଛି ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସେ ବିଷୟରେ କିନ୍ତୁ ଆମେ ଧ୍ୟାନ ଦେବା ଏବଂ ଲୋକଙ୍କର ସେବା କରିବା ସେହି ଉଦ୍ଦେଶ୍ୟରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ। ଆଜି ଦେଖନ୍ତୁ ଆଜି OUWJ ର ବାର୍ଷିକ ସମ୍ମିଳନୀ ଥିଲା ଆଉ ସେଇ ମୁହୂର୍ତ୍ତରେ ସେ ବାବଦରେ ଆଜି ଗୋଟେ ଗେଟ୍ ଟୁଗେଦର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବି ରଖାଯାଇଥିଲା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ଯେତିକି ପ୍ରତିନିଧି ୟୁଟ୍ୟୁବ୍ ବାଲା ଯେଉଁ ଆମର ୱେବ୍ ଚ୍ୟାନେଲ୍ ବାଲା ପ୍ରିଣ୍ଟ ମିଡ଼ିଆ ବାଲା ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ଏକତ୍ରିତ ହୋଇଥିଲେ ତାଙ୍କର ଯେଉଁ ବିଚାରଧାରା ଥିଲା କେମିତି ସମାଜ ନିର୍ମାଣ ଦିଗରେ ରାଷ୍ଟ୍ର ନିର୍ମାଣ ଦିଗରେ କିପରି ଏକଜୁଟ୍ ହେବେ ଏବଂ ତାଙ୍କର ସାମ୍ବାଦିକ ଉପରେ ତାଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଏବଂ ଆଲୋକପାତ କରାଯାଇଥିଲା। ସେମାନେ ଆଜି ଯେତିକି OUWJ ତାଙ୍କୁ ସମୟ ଆଜିର ଏଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଜିଲ୍ଲା ଗଠନ ମୂଳକରେ ଏବଂ ରାଷ୍ଟ୍ର ନିର୍ମାଣ ଯେଉଁ ଚିନ୍ତା କରୁଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ପଦକ୍ଷେପ। ଆଜି ଏହି ପରିପ୍ରେକ୍ଷୀରେ ମଧ୍ୟ ତିନି ଜଣ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ ସମାଜସେବୀ କ୍ଷେତ୍ର କରିବେ ସେମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଇଛି। ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ହେଉଛୁ ତାଙ୍କର ଏହି ଚିନ୍ତାଧାରା ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିକୁ ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ଉତ୍ସାହିତ କରିବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ମୁଁ ବାର୍ତ୍ତା ଦେବି ନିର୍ଭୀକ ଏବଂ ନିରପେକ୍ଷ ହେଇ ଜିଲ୍ଲାବାସୀ ପାଇଁ ଏବଂ ଜିଲ୍ଲାର କିପରି ଭାବେ ପ୍ରଗତି ହେବ ଆଉ ଜିଲ୍ଲାର ବିକାଶ କିପରି ହେବ କିପରି ଭାଇଚାରା ବୃଦ୍ଧି ହେବ
आ सब क्षेत्र में नवरंगपुर जिला किपर भाव में राष्ट्र निर्माण देकर जिलार किपर विकास करेंगे जमीक मेडिकल कलेज हूँ शिक्षा स्वास्थ्य गमनागमन क्षेत्र में एवं निजर कलम लेखनी किपर तेजियान करेंगे सी आज बार्ता दूसरी सर आज